ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ। ସେଥିପାଇଁ ଦେଶର କୋଣ ଅନୁକୋଣରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପ୍ରଭୁଙ୍କ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନଠାରୁ ଆରମ୍ଭ କରି ବିଦ୍ୟାଳୟ ମହାବିଦ୍ୟାଳୟରେ ପୂଜା କରାଯାଏ ଏବଂ ବିଭିନ୍ନ ପ୍ରକାରର ଭୋଗ ମଧ୍ୟ ଲଗାଯାଏ। ସବୁ ପ୍ରକାରର ମିଠା ଭିତରେ ପ୍ରଭୁଙ୍କର ଅତି ପ୍ରିୟ ହେଲା ମୋଦକ। ମୋଦକ ବିନା ଗଣେଶ ପ୍ରଭୁଙ୍କର ପୂଜା ଅସମ୍ପୂର୍ଣ୍ଣ ବୋଲି ମନେ କରାଯାଏ। ଯେତେ ଯାହା ଭୋଗ ଲାଗିଲେ ବି ଯଦି ମୋଦକ ନାହିଁ ତାହେଲେ ଗଣପତିଙ୍କୁ ପ୍ରସନ୍ନ କରିହେବ ନାହିଁ। ସେଥିପାଇଁ ପ୍ରଭୁଙ୍କୁ ମୋଦକ ପ୍ରିୟ ବୋଲି ମଧ୍ୟ କୁହାଯାଏ। କ'ଣ ଆପଣ ଜାଣିଛନ୍ତି କି ଶ୍ରୀ ଗଣେଶଙ୍କର ମୋଦକ କାହିଁକି ଅତି ପ୍ରିୟ? ତେବେ ଆସନ୍ତୁ ଜାଣିବା। ପୌରାଣିକ ତଥ୍ୟ ଅନୁସାରେ ସତୀ ଅନୁସୟା ଭଗବାନ ଶିବ, ମାତା ପାର୍ବତୀ ଓ ଗଣେଶଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ ନିଜ କୁଟୀରକୁ ନିମନ୍ତ୍ରଣ କରିଥିଲେ ଏବଂ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବା ପାଇଁ ଦେଇଥିଲେ। କିନ୍ତୁ ଏତେ ପ୍ରକାର ବ୍ୟଞ୍ଜନ ଖାଇବା ପରେ ମଧ୍ୟ ଗଣେଶଙ୍କର ପେଟ ପୂରିନଥିଲା। ଯେତେ ଖାଦ୍ୟ ପରଷାଯାଉଥିଲା ସମସ୍ତ ଖାଦ୍ୟ କେବଳ ଗଣେଶ ହିଁ ଖାଇଦେଉଥିଲେ। ପରିଶେଷରେ ଗଣେଶଙ୍କୁ ମିଠାରେ ମୋଦକ ଖାଇବାକୁ ଦିଆଗଲା, ଯାହା ଖାଇବା ପରେ ତାଙ୍କ ପେଟ ପୂରିଯାଇଥିଲା। ସେହି ମୋଦକ ଖାଇ ସନ୍ତୁଷ୍ଟ ହୋଇଯାଇଥିଲେ ପ୍ରଭୁ ଶ୍ରୀ ଗଣେଶ। ଏହା ଦେଖି ମାତା ପାର୍ବତୀ ସତୀ ଅନୁସୟାଙ୍କଠାରୁ ସେହି ମୋଦକ ତିଆରି କରିବାର ବିଧି ଶିଖିଥିଲେ। ପ୍ରଥା ଅନୁଯାୟୀ ଲମ୍ବୋଦରଙ୍କୁ 21 ପ୍ରକାରର ମୋଦକ ଭୋଗ ଆକାରରେ ଲଗାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ମୋଦକ କିପରି ପ୍ରସ୍ତୁତ କରାଯାଏ। ପ୍ରଥମେ ଚାଉଳ ଗୁଣ୍ଡ, ଅଟା କିମ୍ବା ମଇଦା ଭିତରେ ନଡ଼ିଆ ଓ ଗୁଡ଼ ମିଶ୍ରିତ ପୁର ଦିଆଯାଇ ମୋଦକକୁ ପ୍ରସ୍ତୁତ କରାଯାଏ। ଏହାପରେ ମୋଦକକୁ ଷ୍ଟିମ୍ କରାଯାଏ କିମ୍ବା ଛଣାଯାଏ। ପରିଶେଷରେ ଏହା ଉପରେ ଶୁଦ୍ଧ ଘିଅ ଲଗାଇ ଭୋଗ ଆକାରରେ ପୂଜା କରାଯାଏ। ବିଭିନ୍ନ ଜାଗାରେ ମୋଦକର ଅଲଗା ଅଲଗା ନାମ ରହିଛି, ଯେପରିକି ତାମିଲ ଭାଷାରେ କୋଜାକାଟାଇ, କନ୍ନଡ଼ରେ କଡ଼ୁବୁ ଏବଂ ତେଲୁଗୁ ଭାଷାରେ ଏହାକୁ କୁଡ଼ୁମୁ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିପୋର୍ଟ।